ବିଜ୍ଞାନୀ ପଣ୍ଡା। ଆମର କୁମ୍ଭକାରଡିହ, ବାଣପୁର ଥାନା, ଖୋର୍ଦ୍ଧା ଜିଲ୍ଲାର। ଆମକୁ ଆଗରୁ 2013ରୁ 19 ପର୍ଯ୍ୟନ୍ତ 7 ବର୍ଷ ଏକଘରିଆ କରିଥିଲେ। ଛୁଆ ମାଡ଼ଗୋଳରେ ଏକଘରିଆ କରିଥିଲେ। 2019ରେ ଥାନାକୁ ଯାଇକି ଆମେ ମିଶିଥିଲୁ। ଆମ ଗାଁର 2 ଜଣ ଭଦ୍ରଲୋକ ଆମକୁ ଆଣିକି ମିଶେଇ, ମାନେ ଥାନାରୁ ଆଣିଥିଲେ। କହିଲେ, ନାଇଁ, ତମର ତମକୁ ଆମେ ମିଶେଇବୁ, ତମର କିଛି ଆଉ ଆମେ ତମେ ହଇରାଣ କରିବୁନୁ କି ଏକଘରିଆ କରିବୁନୁ। ଠାକୁର ଭୋଗ ଖାଉଥିଲେ ତ ଭୋଗ ଖାଇବେ, ସବୁ କରିବେ। ଆମର କିଛି ମାନେ ମୌଳିକ ସୁବିଧାରୁ ଆମକୁ ବାଛନ୍ଦ କରିଥିଲେ ଆଗରୁ 7 ବର୍ଷ। ଏବେ ବି 2019ରେ ମିଶିଲୁ। ମିଶିଲା ପରେ ଏବେ ଆର ବର୍ଷ 2024ରୁ ଏବେ ଜୁଲାଇ 7ରୁ ଆମକୁ ଏକଘରିଆ କରିଛନ୍ତି, 6 ତାରିଖରୁ ଏକଘରିଆ କରିଛନ୍ତି। ଆଗରୁ ନେଇଥିଲେ 5000, 2ଟା କାଗଜ ଦେଇଥିଲେ, 2ଟା କିସ୍ତିରେ। କହୁଛନ୍ତି ଆମେ ଠାକୁରଙ୍କ ପାଇଁ ନେଇଥିଲୁ, କିନ୍ତୁ ସେ ଜୋରିମନା ହିସାବରେ ନେଇଥିଲେ 5000 ହେଲା। ଏବେ ଯେ ମାଗୁଛନ୍ତି 50,000 ଦିଅ। ଏବେ ଜୁଲାଇ ମାସରୁ 2024ରୁ ଆମକୁ ଏକଘରିଆ କରିଛନ୍ତି। ଆମେ ମାନେ ଯିଏ ପ୍ରେସିଡେଣ୍ଟ ପଙ୍କଜ ପ୍ରଧାନ, ସେକ୍ରେଟାରୀ ଶଙ୍କର ପଣ୍ଡା, ମିଟିଂ କରିକିରି ଆମକୁ ଏକଘରିଆ କରିଛନ୍ତି। କାହିଁକିନା ପଙ୍କଜ ପ୍ରଧାନ ବଡ଼ ଗାଡ଼ି ଅଛି 3 4ଟା, ବାଲି ଗୋଡ଼ି ବେପାର କରୁଛି, ତାଠୁ ଆମେ ବାଲି ଆଣିଲୁନୁ ବୋଲି। ଆଜ୍ଞା, ଆମେ ଯୋଉଠି 150 କମିଲା, ଆମେ ଗରିବ ଲୋକ, ଆମେ ତାଠୁ ଆଣିଲୁ। ତା ବୋଲି ଆମକୁ ଏକଘରିଆ କରିବ 7 ବର୍ଷ? ଏବେ ଆର ବର୍ଷଠୁ ଏକଘରିଆ କରିଛନ୍ତି ଜୁଲାଇ 6 ତାରିଖରୁ। ଆଇଆଇସି କି ଜଣେଇଛୁ, ଏସପି ଅନଶନରେ ବସିଥିଲୁ 2ଥର। ଆଇଆଇସି କି ଜଣେଇଛୁ, ଆଇଆଇସି ଟଙ୍କା ପଇସା ଖାଇକି ତାଙ୍କ ସପକ୍ଷରେ କହୁଛନ୍ତି ତମକୁ ଏକଘରିଆ କରିନାହାନ୍ତି। ବାରମ୍ବାର ମୁଣ୍ଡ ଫଟେଇଲେ, ମତେ ବାଡେଇଲେ, ଠାକୁର ଭୋଗ ଖାଇଲେ ଯୋଉ ଭୋଗ ଖୋଇଲେନି, ମୌଳିକ ସୁବିଧାରୁ ବାଛନ୍ଦ କରିଛନ୍ତି। ବାରମ୍ବାର ଏଇ ଅଫିସ, ସେ ଅଫିସ, ଏଇ ଥାନା, ସେ ଥାନା, ଏସଡିପିଓ କୁ ଜଣେଇଲି, ଏସପି କି ଜଣେଇଲି। ମୁଖ୍ୟମନ୍ତ୍ରୀ ଦ୍ୱାରେ ଆସିଥିଲୁ, ବସିଥିଲୁ। ଆଉ ଥରେ ବସିବୁ ବୋଲି ପକେଇଥିଲୁ, 19 ତାରିଖରେ ପକେଇଥିଲୁ। ଆଇଆଇସି ଆମକୁ ଉଠେଇକି ନେଇଗଲେ। କହୁଛନ୍ତି ତମେ ଆମ କଥା ବୁଝ, ଶୁଣ, ମାନେ ବୁଝେ ମୋ କଥା, ମୁଁ ତୋ କଥା ବୁଝିବି। ତା ମାନେ କଣ? ହଁ, ଫେରେ କହୁଛନ୍ତି ଅଜାଗାରେ ହାତ ମାରିକି ଯେତେବେଳେ ଗାଡିରେ ଆଣିଲେ ଛାଡିବାକୁ, କହୁଛନ୍ତି ତୁ ମୋ କଥା ବୁଝେ, ମୁଁ ତୋ କଥା ବୁଝିବି। ତା ମାନେ ଆମେ କଣ, ଆମର କଣ ନାରୀ ବୋଲି, ଆମେ କଣ ଗରିବ ଲୋକ ବୋଲି ଆମର କଣ ଇଜ୍ଜତ ନାହିଁ, ଆମର କଣ ସମ୍ମାନ ନାହିଁ? ରାଜନେତା, ନେତା, ବଡ ବାଣପୁର ଆଇଆଇସି ରମେଶ ଦେବତା, ବାଣପୁର ଆଇଆଇସି। ହେଲେ ରାଜନେତା, ନେତା, ବଡ ଲୋକିଆଙ୍କ ପାଇଁ ଆଇଆଇସି ହେଇଛନ୍ତି, ପୋଲିସ ହେଇଛନ୍ତି। ଆମଠୁ ଟିକସ ଖାଇକି ଆମ ଦୁଃଖ ଶୁଣିବେନି।